ଆଧୁନିକ ସଭ୍ୟତାରେ ଓଡ଼ିଆ ଜାତିର ପରମ୍ପରା ହଜି ହଜି ଯାଉଥିବା ବେଳେ ଚଳିତ ବର୍ଷ ବିଶେଷ କରି ଯୁବଗୋଷ୍ଠୀ ରଜ ପର୍ବ ପରମ୍ପରାକୁ ରକ୍ଷା କରିବା ଦିଗରେ ବେଶ୍ ତତ୍ପର ହୋଇ ଉଠୁଥିବା ଦେଖିବାକୁ ମିଳିଛି। ଏହି ରଜ ପର୍ବରୁ ପ୍ରମାଣିତ ହୋଇଛି। ବାଲେଶ୍ୱର ଜିଲ୍ଲା ଅମର୍ଦ୍ଧା ରୋଡ୍ ସମେତ ବସ୍ତା ବ୍ଲକ ଅଞ୍ଚଳରେ ଚଳିତ ବର୍ଷ ଅସହ୍ୟ ଗରମ ହେଉଥିବା ବେଳେ ରଜ ପର୍ବ ଧୁମ୍ଧାମ୍ରେ ପାଳନ କରୁଥିବା ଦେଖିବାକୁ ମିଳିଛି। ରଜ ପର୍ବ ଭାଇଚାରା ଓ ମିଳନର ପର୍ବ, ମଉଜ ମଜଲିସ୍ ଥିବା ଦେଖିବାକୁ ମିଳିଛି। ରଜ ଏକ କୃଷି ଭିତ୍ତିକ ପର୍ବ ହୋଇଥିବାରୁ ଗାଁ ଗହଳିରେ ଏହି ପର୍ବ ପାଳନକୁ ନେଇ ଅନେକ ଉତ୍ସାହ ଦେଖାଦେଇଛି। ଘରେ ଘରେ ପିଠାପଣା ପ୍ରସ୍ତୁତ ହେବା ଆରମ୍ଭ ହୋଇଗଲାଣି। ନୂଆ କରି ବିବାହ କରିଥିବା ଝିଅମାନଙ୍କ ଘରକୁ ଆମ୍ବ ପଣସ ଭାର ଯିବା ରଜ ପର୍ବର ଏକ ପୁରୁଣା ବିଧି ପରମ୍ପରା ରହିଛି। ଯଦିଓ ଏହି ପରମ୍ପରାକୁ ନଷ୍ଟ କରି ଦିଆଯାଏ ନାହିଁ, ହେଲେ ଏହାକୁ ବଜାୟ ରଖିବା ଦିଗରେ ଯୁବପିଢ଼ି ବେଶ୍ ତତ୍ପର ହୋଇ ଉଠୁଥିବା ଦେଖିବାକୁ ମିଳିଛି। ରଜ ପର୍ବରେ ଦୋଳି ଖେଳର ଆନନ୍ଦ ନିଆରା। ଆମ୍ବ ତୋଟାରେ ମିଳିମିଳି ହୋଇ ଝିଅମାନଙ୍କର ଦୋଳି ଖେଳ ରଜ ପର୍ବର ପରିବେଶକୁ ବେଶ୍ ମନୋରମା କରିଥାଏ। ଗାଁ ମୁଣ୍ଡରେ ବୟସ୍କ ଲୋକଙ୍କ ତାସ୍ ପଶାପାଲି ଖେଳ ରଜ ପର୍ବ ମଉଜକୁ ବଢ଼ାଇଥାଏ। ପିଲାମାନେ ନୂଆ ପୋଷାକ ପରିଧାନ କରି ରଜ ମଉଜ ଉଠାଇଥାନ୍ତି। କରୋନା ଯୋଗୁଁ 2 ବର୍ଷ ଧରି ରଜ ପର୍ବ ପାଳିତ ହୋଇନଥିବା ବେଳେ ଚଳିତ ବର୍ଷ ରଜ ପର୍ବ ଧୁମ୍ଧାମ୍ରେ ପାଳନ କରୁଥିବା ପ୍ରତିଫଳନ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।